ମାନେ ଆଜି ଆମେ ଦେଖିବା ମୋ ସ୍ୱପ୍ନର ଓଡ଼ିଶାର ଏସେ ହେଲା। ମୋ ସ୍ୱପ୍ନର ଓଡ଼ିଶା ବିଷୟରେ ଆମେ କେମିତି ତାର ଉପକ୍ରମ ଉପସଂହାର ଏବଂ ବିଷୟ ଭିତର ଆଜି ଆମେ ରଚନା କିମ୍ବା ଯେ ଭାଷଣ ସ୍କୁଲରେ ଦବା କଥା ଦେଇପାରିବ ତାହେଲେ ତାର ଏସେ ଆମେ ଦେଖିବା। ଉପକ୍ରମରେ ଆମେ କ'ଣ ଲେଖିବା? ଓଡ଼ିଶା ମୋର ଜନ୍ମଭୂମି, ଏହି ନାମ ଉଚ୍ଚାରଣରେ ପ୍ରାଣରେ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ, ଶରୀରରେ ସୃଷ୍ଟି ହୁଏ ଉଚ୍ଛ୍ୱସିତ ଉନ୍ମାଦନ ଓ ପୁଲକ। ଆମେ ଏହି ସୁନ୍ଦର ଓଡ଼ିଶା ଭୂମି ଦେବଭୂମି, ତ୍ୟାଗଭୂମି, ପୁଣ୍ୟଭୂମି ରୂପେ ପରିଚିତ। ଏହାର ଐକ୍ୟ, ପରମ୍ପରା, ସୁଖ୍ୟାତି, ବୈଭବ୍ୟ, ସାମ୍ପ୍ରଦାୟିକତା, ବ୍ୟଭିଚାର ଇତ୍ୟାଦି କଳୁଷିତ ରାଜନୀତି ଦ୍ୱାରା ଅବକ୍ଷୟିତ ଓଡ଼ିଶାକୁ ବିଶ୍ୱର ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ ମୋ ମନରେ ଭରି ରହିଛି ଅନେକ ସ୍ୱପ୍ନ। ପିଲାମାନେ ତାପରେ ଆମେ ବିଷୟ ଭିତରେ ଲେଖିବା। ମୋ ସ୍ୱପ୍ନର ଓଡ଼ିଶା ଏପରି ଏକ ରାଜ୍ୟ ହେବ ଯାହା ଧନଧାନ୍ୟରେ ପରିପୂର୍ଣ୍ଣ ହେବ। କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟ ଓ ବ୍ୟାଧିମୁକ୍ତି ହେବ ମୋର ପ୍ରିୟ ଓଡ଼ିଶା। ଖାଦ୍ୟ ଉତ୍ପାଦନରେ ମୋ ରାଜ୍ୟ ହେବ ସ୍ୱାବଲମ୍ବୀ। ସମାଜରେ ଜାତିଆଣ ଭାବ, ଅନ୍ଧବିଶ୍ୱାସ ଓ କୁସଂସ୍କାରର ପ୍ରଭାବ ନଥିବ। ଯେଉଁଠି ହିଂସା, କପଟ, ପ୍ରତାରଣା, ଛଳନା ନଥିବ, ଥିବ ଖାଲି ଶାନ୍ତି, ମୈତ୍ରୀ, ସଦ୍ଭାବନା ଓ ବନ୍ଧୁତାର ପ୍ରଭାବ। ସମସ୍ତ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଓ ମୌଳିକ ଶିକ୍ଷାର ସୁବିଧା ମିଳୁଥିବ। ଜଣ ହେଲେ ଶିଶୁ ଶ୍ରମିକ ଦୃଷ୍ଟିଗୋଚର ହେବେ ନାହିଁ। ହେଲା, ନାରୀମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯାଉଥିବ। ମୋ ରାଜ୍ୟର ସମସ୍ତ ଲୋକମାନେ ଶିକ୍ଷା ଓ ସ୍ୱାସ୍ଥ୍ୟର ସମାନ ସୁବିଧା ଉପଭୋଗ କରୁଥିବେ। ଜନପ୍ରତିନିଧି ଓ ସରକାରୀ କର୍ମଚାରୀମାନେ ନିଃସ୍ୱାର୍ଥପର ଭାବେ କର୍ତ୍ତବ୍ୟପରାୟଣ ହୋଇ କାମ କରୁଥିବେ। ମୁଁ ଚାହେଁ ଏପରି ରାଜ୍ୟ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ବାଣୀ ପ୍ରତିନିଧିତ ହେଉଥିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ଓ ବସୁଧୈବ କୁଟୁମ୍ବକମ୍। ମୋ ସ୍ୱପ୍ନର ଓଡ଼ିଶା ଏପରି ହେବା ଦରକାର ଯାହାକି ତାର ହୃଦ୍ଗୌରବ ଫେରି ପାଇ ପୁନଶ୍ଚ ବିଶ୍ୱରେ ଜୟ ଜୟକାର ହେବ। ଜାତି ଓ ଧର୍ମ ନାଁରେ ମୋ ଓଡ଼ିଶାକୁ ଭାଗ ଭାଗ କରିବାକୁ ସୁଯୋଗ ଦିଆଯିବ ନାହିଁ। ଭାଇଚାରାର ଉଦାହରଣ ସୃଷ୍ଟି କରିବ ମୋ ଓଡ଼ିଶା। ତାପରେ ଆମେ ନେକ୍ସଟ ପାରାଗ୍ରାଫରେ ଲେଖିବା। ମୋ ଓଡ଼ିଶାର ସମସ୍ତ ଜନସାଧାରଣମାନେ କଠୋର ପରିଶ୍ରମୀ ହେବେ। କେହି ଜଣେ ହେଲେ ଭିକାରୀ ପରି ପର ଦୁଆରେ କିମ୍ବା ରାସ୍ତାରେ ଦୃଷ୍ଟିଗୋଚର ହେବେ ନାହିଁ। ସମାଜରେ ଚୋର, ଗୁଣ୍ଡା, ଆତଙ୍କବାଦୀର ଭୟ ନଥିବ। ମୋ ରାଜ୍ୟର ନ୍ୟାୟପାଳିକା ହେବ ସଶକ୍ତ। ସମସ୍ତ ମକଦ୍ଦମା ଗୁଡ଼ିକରେ ଶୀଘ୍ର ଫଇସଲା କରାଯିବ। ଆଇନ ଆଗରେ ସମସ୍ତେ ସମାନ ବୋଲି ବିବେଚନା କରାଯିବ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା ଆଗରେ ରହିବ। ପରିବହନ ଓ ଗମନାଗମନର ମାଧ୍ୟମ ହେବ ଉନ୍ନତି ଧରଣର। ଶିଳ୍ପ ଓ ବିକାଶ ହେବା ସହ ପ୍ରାକୃତିକ ସମ୍ବଳର ସୁବିନିଯୋଗ ହେବ। ସରକାରୀ ଯୋଜନା ଗୁଡ଼ିକ ସମସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଥିବ। କବି, କଳାକାର ଓ ପ୍ରତିଭାବାନ ବ୍ୟକ୍ତିଙ୍କୁ ଉଚିତ ସମ୍ମାନ ମିଳିବ। ଋଣ ମୁକ୍ତ ହେବ ମୋ ଓଡ଼ିଶା। ତାପରେ ନେକ୍ସଟ ପାରାଗ୍ରାଫରେ ଶେଷକୁ ଆମେ ଉପସଂହାର ଲେଖିବା। ମୋ ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେବାକୁ ଚାହେଁ। ଏଥିପାଇଁ ମୋ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମିଳିତ ହୋଇ ଏକ ଚିନ୍ତାଧାରା ନେଇ ସମସ୍ତେ ଓଡ଼ିଶାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା କ୍ଷେତ୍ରରେ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବାକୁ ହେବ। ବନ୍ଦେ ଉତ୍କଳ ଜନନୀ।